हेलो जय जगन्नाथ। तो आज आम घर एक्चुअली पखाड़ पार्टी होची। तो माँ को सांग आसुँच अनु आंटी आउ टिकी आंटी। तो से डाकुंट आस मिसिकी खाइबा बोली। तो आम ओडिया मान बहुत फेवरेट पखाड़। देन आज पखाड़ सहित बहुत गुड़े आइटम भी होती चकड़ा चकड़ी भजा भजी हेरिका। तो डाकुंट मोर भी लेट है ऑफिस जी बोली बट खाई देना बाहर जी। तो चलो तो देखिए पखाड़ सहित कौन कौन आइटम अच्छी आसतु। କହିଲି ବୋଲି ଜାଣି ଯାଇନ ଖାଲି ଅନୁରୁ ଆଳୁ ଥିଲା ସବୁ ଆଣିଲୁ ଖାଇବୁ ଏଟା ଝୋଲଟା ଭଲ ଅଛି ଅନୁ ହାତ ବଳେ ଭାତ ଆଳୁ ପଡ଼ିଛି କି ପୋଡ଼ା ଆଳୁ ଲାଗୁଛି ପୋଡ଼ା ଭଳିଆ ତମେ ବଡ଼ି ଭାଷା ବଡ଼ିଟା ବାସ୍ନା ହେଉଛି ତା ଦେହରେ ପଡ଼ିଛି ବିରି ବଡ଼ି ଆଉ ଆଳୁ ବଢ଼ିଆ କଟା ହେଇଛି ସବୁ ମୋ ବୋଉକୁ ଭଲ ଲାଗେ ସରୁ ଆଳୁ ଭଜା ସରୁ ଆଳୁ ଭଜା ଭଲ ଲାଗେ ଏଇ ବେଲାରେ ବସି ପଡ଼ିଆ ଗୋଟେ ବେଲାରେ ଖାଇନା ସେମିତି ଭଲ ଲାଗିବନି ସେମିତି ଭଲ ଲାଗିବ ମୁଁ ଖୁଆଇଦେବି ହଉ ଦିଅନ୍ତୁ। ସେ ଭିଡ଼ିଓ କରିବ ଟିକେ ଗୋଟେ ଖାଇଦିଅ ମୁଁ ଟିକେ ମୋତେ ଯା କଲରା ତାକୁ ଦେ କଲରା ଖାଏ ଆଳୁ ଖାଏ ଆଳୁଟା ବଢ଼ିଆ ଲାଗୁଛି ତତେ କଲରା ଖାଏ ଶାଗ ଖାଏ ତା ଆଳୁଟା ବି ଭଲ ଲାଗେ ମିକ୍ସର ପକେଇବା ଆଣିବା ମିକ୍ସର ଅଛି ମିକ୍ସର ଆଣିବି ନା ଖାଇସାର ତୁ କରିସାରେ ଆମେ ଦେବୁ ତମେ ଖାଅ ମୁଁ ଗୋଟେ ଦେଇଦିଏ ଅଲଟା ଅଛି ଏମିତିଆ କୋଉଦିନ ସାଦ ଖିଆ ହବ ଆଲା ଆଉ ଦିନ ସାଦ ଖିଆ ହବ କୋଉଦିନ ଖୁଆଇବୁ ଖୁଆଇବି ସମସ୍ତେ ଆସିକି ତତେ ହେଲା ଆମର ଡୁଡୁଲ ଯାଇଥିଲେ କହିଥିଲେ ଚିକି ଗଲାନି ଆଉ ଅଣୁ ହେଇଥା ନା ଅଣୁ କହିଥିଲା ଟିକେ କହିଦିଅ ଡୁଡୁଲ ବେଳକୁ ତ ମୁଁ ଯାଇଥିଲି ଖାଲି ଯାଇଥିଲୁ କହିଛ ଡୁଡୁଲ ବେଳକୁ ତ ଅଇଁଠା ଅଣୁ ଅଇଁଠା କରିନି କହିଦିଅ ସେଥିରେ କ'ଣ ହଁ ଯେମିତି କହୁଛେ ସେ ଜମା ତାର ଅଇଁଠା ମିଠା ବାରିରେ ବହୁତ ମାନେ ତାକୁ ଆଳୁ ଯୋଉଟା ଦେଇଦେ ପକୁଡ଼ି ଦେଇଦେ ତ ଦେଇଦେ ମୁଁ ଟିକେ କହିଦେବି ଶାଗ ଟିକେ ଦେଇଦେବି ଆଉ ତ ବଢ଼ିଆ ହେଇଛି। ଆଳୁ ଭଜା ଦରକାର ମୁଁ ଆଳୁ ଭଜା ସମସ୍ତେ ଭଲ ପାଆନ୍ତି ବୋଉ ରାନ୍ଧିଲେ ଆଳୁ ଭଜା ଟିକେ ଦରକାର ସେ ଶାଗ ଶାଗ ଟିକେ ଟିକିଏ ଅପା ଶାଗ ଟିକେ ଭାଜିଛନ୍ତି କହିଲି ଟିକିଏ ଅପା ଭାଜିଛନ୍ତି ମୁଁ ଭାଜିନି ବଢ଼ିଆ ହେଇଛି ଆପଣ ଖାଆନ୍ତୁ ବଢ଼ିଆ ହେଇଛି ଆପଣ ଖାଆନ୍ତୁ। ନା ଖାଇବି ନା ଭାତ ଅଛି କ'ଣ ଖାଉ ନାହିଁ ନା କ'ଣ ଆଉ ଟିକେ